ଆସନ ତ ଦୂରର କଥା, ଏଠି ବିପଜ୍ଜନକ ଅବସ୍ଥାରେ ମଧ୍ୟ ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ନିରାପଦ ସ୍ଥାନଟିଏ ନାହିଁ। ଏକଥା ତ ଠିକ୍ କି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଗରିବମାନଙ୍କ ପାଇଁ ଗୋଟାକ ପରେ ଗୋଟିଏ ଯୋଜନା କରି ଚାଲିଛନ୍ତି। କିନ୍ତୁ ଏକଥା ବି ଠିକ୍ ଯେ ସବୁ ଯୋଜନା ପ୍ରକୃତ ହିତାଧିକାର ପାଖରେ ପହଞ୍ଚି ପାରୁଛି କି ନାହିଁ, ଏହା ଏକ ବିରାଟ ପ୍ରଶ୍ନ। କାରଣ ଏମିତି ଅଭିଯୋଗ ନୂଆ ନୁହେଁ, ସବୁବେଳେ ନଥିଲା। ବାଲା ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ପାଖରେ କିଛି ନାହିଁ, ସେଭଳି ଲୋକଙ୍କ ପାଖରେ ଭାଗ ବସାଇ ଚାଲିଛନ୍ତି ଥିଲାବେଳା ଲୋକେ। ସେଥିପାଇଁ ଏମିତି ଏକ ଚିତ୍ର କେଉଁଝରରୁ ଆସିଛି, ଆସନ୍ତୁ। ଏ ଚିତ୍ର ଚିର ଅଭାବୀ ଆଫ୍ରିକାନ୍ ୟୁନିୟନ୍ର କୌଣସି ଦେଶର ନୁହେଁ, କାଙ୍ଗାଳ ପାକିସ୍ତାନର ନୁହେଁ, କି ଶରଣାର୍ଥୀ ରୋହିଙ୍ଗିଆଙ୍କର ନୁହେଁ। ଏ ଘର ତପି ସାହୁଙ୍କର, ଭଙ୍ଗା ଟିଣ କବାଟ, ଜରିଘୋଡ଼ା ଭଙ୍ଗା ଆଜବେଷ୍ଟେସ୍ ଛାତ, ଏଇଟା ହିଁ ତାଙ୍କ ଘର। ପ୍ରକୃତରେ ଘର ତାଙ୍କର ନୁହେଁ, ଏ ଘର ଗାଈ ଗୋରୁମାନଙ୍କର। କିନ୍ତୁ ଘର ଯେତେବେଳେ ନାହିଁ, କ'ଣ କରିବେ ତପି ସାହୁ? ଏଇଠି ଗାଈ ଗୋରୁଙ୍କ ଗୁହାଳକୁ ନିଜ ଘର କରିଦେଇଛନ୍ତି। ଏ ଚିତ୍ର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗି ପଞ୍ଚାୟତର, ଯେଉଁ ପଞ୍ଚାୟତର ସରେଇ ଗାଁରେ ତପି ସାହୁ ରୁହନ୍ତି। ସ୍ୱାମୀ ଚାଲିଯିବା ପରେ ଏଇଠି 20 ବର୍ଷ ହେଲା ସେ ରହିଆସୁଛନ୍ତି। ପୁଅକୁ 30 ବର୍ଷ ହେଲାଣି, ଘର ନାହିଁ, କିଏ ବା ଝିଅ ଦେବ, ତେଣୁ ବାହା ହୋଇପାରୁନାହାନ୍ତି। ଦାଦନ ଖଟିବାକୁ ଯାଇଥିବା ବେଳେ ଏଇଠି ଏଇ ଗୁହାଳ ଘରେ ଏକୁଟିଆ ପଡ଼ି ରହିଥିଲେ ତପି। ଖରା ବର୍ଷା ଶୀତ କାକରରେ ଏହି ଗୁହାଳ ଘର ତାଙ୍କ ପାଇଁ ସ୍ୱର୍ଗ। ଉପାୟ ତ କିଛି ନାହିଁ ନା, ବିକଳ୍ପ ତ କିଛି ନାହିଁ ନା, ତେଣୁ ଯେଉଁଠି ରହିଲେ ସେଇଟା ସ୍ୱର୍ଗ। ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ। ଦରଖାସ୍ତ ଦେଲି ପଞ୍ଚାୟତରେ, ବିଡ଼ିଓଟେ ଦେଲି ଦରଖାସ୍ତ, ତାହା ବି ଶୁଣିଲେନି। କଲେକ୍ଟର ପାହାକୁ ଯାଇଥିଲି ଯେ ହେଠେ ଦରଖାସ୍ତ ଦେଲି, ଆଜ୍ଞା ଘର ମିଳିଲାନି। ଆଉ ଘର ଦେଲେ ଦେଉତୁ, ନଦେଲେ ଏଇ ଭଙ୍ଗା ଘରେ ମୁଇଁ ରହିକିରି ମରିବି। ଆଉ ମୋର କେହି ଆଶ୍ରା ନାହିଁ ମୂଳ, ତମେ ଯାହା କରିବ ଦିଅ, ଯାହା ଘର ଦେବା କଥା ଦିଅ। ଆମ ଘର ପାଖ ଲୋକଟା ତାର 2-3 ବର୍ଷ ହେଲାଣି ଘରଟା ଭାଙ୍ଗିକିରି ପଡ଼ି ଯାଇଛି, ବଡ଼ ଅସୁବିଧାର ଗରିବ ଶ୍ରେଣୀ ଲୋକଟା ଅଛି। କୌଣସି ପ୍ରଧାନ ଆବାସ ଯୋଜନା କିଛି ଖଣ୍ଡେ ଆସିଲାନି, ପଲିଥିନ ଟାଣିକିରି ସବୁ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି, ମା ପଜା ବଡ଼ କଷ୍ଟରେ ରହୁଛନ୍ତି। ସତ ଗରିବ ଶ୍ରେଣୀ ଲୋକଟା ଆଉ ତା 2-3 ବର୍ଷ ହେଲାଣି ନା, ଏମିତି ମା ପଜାକ ପଲିଥିନ ଟାଣିକି ରହୁଛନ୍ତି। ଯେଉଁ ଗରିବ ଲୋକ ପାଇବା କଥା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇପାଇଁ ପାଇପାରୁନାହାନ୍ତି। ତାର ଯେତିକି ଦରଖାସ୍ତ ଦେଲେଣି, ପ୍ରାୟତଃ ମୁଁ ଦେଖୁଛି ଭିଡ଼ିଓକୁ, ନିରବ ଦଶଟା ସାରିଛନ୍ତି, କେହି ଏଇ ଇନକ୍ୱାରି କରୁନାହାନ୍ତି। କେତେବେଳେ ଯେତେ ଗରିବ ଲୋକ ଆସି ଦରଖାସ୍ତ ଦେଉଛନ୍ତି, ମାନେ ତାହେଲେ ବିହିତ ପଦକ୍ଷେପ କେହି ଗୋଟେ ବି ଅପସନ୍ ନୁହେଁ। ଅଭିଯୋଗ ହୁଏ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତେଲକୋଇ ବ୍ଲକର ଶତକଡ଼ା 40% ଥିଲାବାଲା ଲୋକ ଆବାସ ଯୋଜନା ପାଇଛନ୍ତି, କିନ୍ତୁ ତପି ସେ ସୁଯୋଗରୁ ବଞ୍ଚିତ ହୋଇଯାଇଛନ୍ତି। ଥିଲାବାଲାଙ୍କର ଭାଗ୍ୟ ପଥର ତଳେ ଥିବାବେଳେ ତପିଙ୍କର ଭାଗ୍ୟ ସତେ ଯେମିତି ପଥର ତଳେ ରହିଯାଇଛି। ସତରେ କ'ଣ ଏ ପଥର ଓଲଟିବ, ତପିଙ୍କର ଭାଗ୍ୟ ଫିଟିବ, ଆଉ ପ୍ରଶାସନ ପକ୍ଷରୁ ତାଙ୍କୁ ଘର ମିଳିବ? ଯେବେ ସେ ଏ ଗୁହାଳ ଘରୁ ବାହାରିବେ ଏବଂ ଯେଉଁ ଘରକୁ କହିପାରିବେ, ଆହା ହା, ଏଇଟା ହିଁ ମୋ ଘର। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, News 7। ସତରେ ଦୁଃଖ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେହି ଲୋକକୁ ପଚାରନ୍ତୁ ଯିଏ କେବେ ସୁଖ ପାଏ। ଭୋକ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାକୁ ପଚାରନ୍ତୁ ଯିଏ ପେଟ ଭରି କେବେ ଖାଇପାରେ। ଘର କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାକୁ ପଚାରନ୍ତୁ ଯିଏ ମୁଣ୍ଡ ଗୁଞ୍ଜିବା ପାଇଁ ଯାହା ପାଖରେ ନିରାପଦ ଛାତଟିଏ ନାହିଁ। ଆଉ ଏସବୁ ପ୍ରଶ୍ନର ଉତ୍ତର ଆପଣ କେଉଁଝରର ଏହି ତପି ସାହୁଙ୍କ ପାଖରୁ ପାଇପାରିବେ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ।